ବାଜିଜିତି ବାହାଘର ଭାଗ 3। ତାଳ ବେତାଳ ଦୁହେଁ ରାଜାଙ୍କଠୁ ସବୁ କଥା ଶୁଣିଲେ। କିଛି ସମୟ ଗୁମ୍ମାର ରହି କହିଲେ, ଦେଖି ରାଜା, ତୁମକୁ ଗୋଟିଏ ସତ୍ୟ କରିବାକୁ ପଡ଼ିବ। ଆମେ ଯେତେବେଳେ ଯାହା କହିବୁ ତୁମକୁ ତା ମାନିବାକୁ ହେବ। ଯେବେ ଏହା କରିପାରିବ ତ ଆମେ ତୁମକୁ ନିଶ୍ଚୟ ଜିତାଇ ଦେବୁ। ରାଜା ବିକ୍ରମାଦିତ୍ୟ ତ୍ରିବାର ସତ୍ୟ କଲେ। ବେତାଳ ଦୁହେଁ ଶୁଣି ଖୁସି ହେଇ କହିଲେ, ତେବେ ଆଉ ଉଛର କରୁଛ କିଆଁ? ତୁମର ଦଳବଳ ନେଇ ବରବେଶ ସାଜି ବାହାରି ପଡ଼। ବିକ୍ରମାଦିତ୍ୟ ତ ଛନ ଛନ ମନରେ ଗୋଡ଼ ଟେକିଲା ପରି ଟେକି ରହିଥିଲେ। ବେତାଳ କହିଲା ମାତ୍ରେ ନିଜର ଚତୁରଙ୍ଗ ବଳକୁ ଚତୁରଙ୍ଗ ବଳ ରଥାରୋହୀ, ଗଜାରୋହୀ, ଅଶ୍ୱରୋହୀ ଓ ପଦାତିକ 4 ପ୍ରକାର ସୈନ୍ୟକୁ ଚତୁରଙ୍ଗ ବଳ କୁହାଯାଏ। ଅଜୟବର ଆଜ୍ଞା ଦେଇ ଢୋଲ, ଡମକ, ମହୁରୀ, ବଡ଼ବଜା, ଦାମାମି, ତୁରୀ, ଭେରୀ ବଜାଇ ଷଣ୍ଢ ଲଢ଼େଇ, ସଖୀ ନାଟ, ଚଇତି ଘୋଡ଼ା, ଶବର ସବରୁଣୀ ନାଟ, ଆହୁରି କେତେ ପ୍ରକାର ଆତସବାଜି, ବାଣ କାମ ସବୁ ସଙ୍ଗରେ ନେଇ ଗୋଟାଏ ବିରାଟ ପଟୁଆର କରି ମହା ଆଡ଼ମ୍ବରରେ ବରବେଶ ହୋଇ ସାଥୀ ଉପରେ ସୁନା ବିମାନରେ ବସି ବାହା ହେବାକୁ ବାହାରିଲେ। ତାଙ୍କର ପଛେ ପଛେ ଗୋଟାଏ ହାତୀରେ ପାତ୍ରମନ୍ତ୍ରୀ, କଟୁଆଳ, ସାଧବ, ପାରିଷଦଗଣ, ନବରତ୍ନ ପଣ୍ଡିତମାନେ ଧାଡ଼ି ଲଗାଇଥାନ୍ତି। ସାରା ରାଇଜରେ ଲୋକେ ସେହି ରୋଷଣୀ ଆଉ ପଟୁଆର ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ରୁଣ୍ଡ ହୋଇ କେଉଁଠି ଶଙ୍ଖ, କେଉଁଠି ହୁଳହୁଳି, କେଉଁଠି ହରିବୋଲ ପକାଇ ଆନନ୍ଦରେ ଉଛୁଳି ଉଠୁଥାନ୍ତି। ରାଜଦାଣ୍ଡରେ ପିମ୍ପୁଡ଼ିଟିଏ ଗଳିବାକୁ ବାଟ ନଥାଏ। ସମସ୍ତେ ମହାରାଜାଙ୍କ ଜୟଗାନ କରି ଆକାଶ ପବନ କମ୍ପାଉଥାନ୍ତି। କେତେ ଦିନ ପରେ ରାଜା ବିକ୍ରମାଦିତ୍ୟ ଭୋଜରାଜଙ୍କ ରାଇଜରେ ପହଞ୍ଚିଲେ। ଅଧବାଟରୁ ମନ୍ତ୍ରୀ ଚିଠି ଲେଖି ମହାରାଜ ପରବେଶରେ ବିଜେ ଖବର ଭୋଜରାଜଙ୍କୁ ଚର ପଠାଇ ଜଣାଇ ଦେଇଥିଲେ। ଭୋଜରାଜ ତ କୁହୁକ ବିଦ୍ୟାରେ ଏକାବେଳକେ ଓସ୍ତାଦ। ତାଙ୍କର 2 ପୁଅ ନର ଆଉ ନାରାୟଣ ବି କୁହୁକ ବିଦ୍ୟାରେ ଧୁରନ୍ଧର। କଥାରେ ଅଛି, ବାପ ଯେବେ ଚଢ଼େ ଘୋଡ଼ା, ପୁଅମାନେ ବି ଥୋଡ଼ା ଥୋଡ଼ା। ଝିଅ ଭାନୁମତୀ ବି କୁହୁକ ବିଦ୍ୟା ଜାଣେ। ତା ଛଡ଼ା ତାଙ୍କ ଉଆସରେ ଯୋଡ଼ିଏ କୁଜାକୁଜି ଦାସଦାସୀ ହୋଇ ଥାଆନ୍ତି। ସିଏ ଦିହେଁ ବି ଅଦ୍ଭୁତ କୁହୁକ ବିକାଇ ଲୋକଙ୍କୁ ଭକୁଆ କରିଦିଅନ୍ତି। ବିକ୍ରମାଦିତ୍ୟଙ୍କ ଚିଠ ପାଇ ଭୋଜରାଜା ମନେ ମନେ ଭାରି ଖୁସି ହେଲେ। ସେ ନିଜର ବଡ଼ ପୁଅକୁ ଡାକି କହିଲେ, ଆରେ ବାପା, ବିକ୍ରମାଦିତ୍ୟ ବୋଲି ଜଣେ ବିଖ୍ୟାତ ରାଜା ଆମ ରାଇଜରେ ପହଞ୍ଚି ଗଲେଣି। ସେ ଆମର କୁହୁକ ବିଦ୍ୟାକୁ ଜୟ କରି ଭାନୁମତୀ ଜେମାକୁ ବିବାହ ହେବେ ବୋଲି ମନ କରିଛନ୍ତି। ତୁ ଏମିତି ଏକ କୁହୁକ ଜୟ ବୁଣି ଦେବୁ ଯେ ଯେମିତି ସେ ବୁଣା ହୋଇ ଆଉ ଆଗେଇ ପାରିବେ ନାହିଁ। ଯା। ରାଜକୁମାର ନର ବାପାଙ୍କ କଥା ଶୁଣି ମନ ମଉଜରେ ଉଆସରୁ କୋଶେ 2 କୋଶ ବାଟ ଆଗକୁ ଯାଇ କୁହୁକ ବଳରେ ଗୋଟାଏ ନଈ କରିଦେଲା। ଶ୍ରାବଣ ମାସର ବଢ଼ନ୍ତା ନଈ ପାଣି ଉଛୁଳୁ ମୁଛୁଳୁ ହୋଇ 2 କୂଳରେ ହାବୁକା ଖାଉଛି। ଗୋଳି ପାଣିରେ ଗଛ ଉଛୁଳି ଯାଏ, ବାଉଁଶ, ସାପ, ଗାଈଗୋରୁ କେତେ କ'ଣ ଉବେଇ ଟୁବେଇ ହୋଇ ଭାସି ଯାଉଛନ୍ତି। ଭାରି ଭୟଙ୍କର ଦିଶୁଛି ସେ ନଈର ଗଭୀରତା। ନଈରେ ଗୋଟିଏ ଦଦରା ହୁଲି ଡଙ୍ଗାରେ ଚଢ଼ି କାତ ମାରି ମାରି ଆସୁଛି ମାଇପିଟିଏ। ପୁଣି ସେ ରୋଗଣା ଯେ ଟଳ ଟଳ ହେଉଛି, ସହଜେ କତ ମାର୍ତା ଆସୁଛି। ଦଦରା ନାଆଟି ବଡ଼ି ନଈର ସୁଅ ଧକ୍କାରେ ଟଳମଟଳ ହେଉଛି। ସେହି ତିରିଳାଟି ଡାକ ପକାଉଛି, ଆସ, କିଏ ପାରି ହେବ। ଏତିକିବେଳେ ରାଜକୁମାର ନର ମହାରାଜ ବିକ୍ରମାଦିତ୍ୟଙ୍କୁ ନମସ୍କାର କରି ତାଙ୍କର ଉଆସକୁ ଯିବା ପାଇଁ ଅତି ଆଦରରେ ନିମନ୍ତ୍ରଣ କଲେ। ରାଜା ବିକ୍ରମାଦିତ୍ୟ ଦେଖୁଛନ୍ତି, ତାହାଙ୍କ ସାଙ୍ଗରେ ହଜାର ହଜାର ଲୋକ। ପୁଣି ରଥ, ହାତୀ, ଘୋଡ଼ା, ବାଜା, ଲସ୍କର ଅନେକ। ଡଙ୍ଗାଟିରେ ଜଣେ 2 ଜଣ ପଝାରି ବସିଲେ। ଡଙ୍ଗା ବୁଡ଼ିଯିବ। ଏତେ ଲୋକଙ୍କୁ ସମ୍ଭାଳିବ କେମିତି? ରାଜା କିଛି ଉପାୟ ନ ପାଇ ହତାଶ ହୋଇ ଭାବୁଛନ୍ତି, କ'ଣ କରିବେ। କାନ ପାଖରେ ଫୁସ୍ ଫୁସ୍ କରି ବେତାଳ କହିଲେ, ରାଜା, ଯାହା ଦେଖୁଛ ଏସବୁ ଭେଳିକି। ତୁମେ ଯେମିତି ଏପର୍ଯ୍ୟନ୍ତ ଆସିଛ, ସୈନ୍ୟ ସମସ୍ତ ଯାନବାହନ ପଟୁଆର ନେଇ ପାଣି ଭିତରେ ପଶିଯାଅ। ଦେଖିବ ଆଖି ପିଛୁଳାକେ ସବୁ ଉଭେଇଯିବ। ରାଜା ତ ସତ୍ୟ କରିଛନ୍ତି। ବେତାଳ କଥାରେ ପଟୁଆର ନେଇ ପାଣି ଭିତରକୁ ପଶିଗଲେ। ସତକୁ ସତ ଅନାଉ ଅନାଉ ସେ ଭରା ନଈ, ସେ ଦଦରା ଡଙ୍ଗା ଆଉ ସେ ରୋଗଣା ମାଇପିଟା କିଏ କୁଆଡ଼େ ଉଭେଇ ଗଲେ। ଦେଖିଲା ବେଳକୁ ଖାଲି ପଡ଼ିଆଟା। 2 ପାଖରେ ବିଲ ମଝିରେ ମାଟି ସଡ଼କ ଲମ୍ବି ଯାଇଛି। ପଟୁଆର ହସ ଖୁସି ଗହଳ ଚହଳରେ ଚାଲିଛନ୍ତି। ରାଜକୁମାର ନରର ମୁହଁ ଶୁଖିଗଲା। ସେ ତରବର ହୋଇ ଆଗ ବାପାଙ୍କ ପାଖରେ ପହଞ୍ଚି ଖବର ଦେଲେ ଯେ ରାଜା ବିକ୍ରମାଦିତ୍ୟ ପହିଲି କୁହୁକ ବିଦ୍ୟାକୁ ଜିତି ବିରାଟ ପଟୁଆର ଘେନି ଆମ ଉଆସ ଆଡ଼କୁ ମାଡ଼ି ଆସୁଛନ୍ତି। ବଡ଼ ପୁଅଠୁ ସବୁ କଥା ଶୁଣି ଭୋଜରାଜା କିଛି ଚିନ୍ତା ନ କରି ସାନ ପୁଅକୁ ପାଖକୁ ଡାକି କହିଲେ, ବାପରେ, ରାଜା ବିକ୍ରମାଦିତ୍ୟ ତ ଭାନୁଦେଈକୁ ବିବାହ ହେବା ପାଇଁ ପହିଲି କୁହୁକ ବିଦ୍ୟାକୁ ଜିତି ଉଆସ ଆଡ଼କୁ ଆସୁଛନ୍ତି। ତୁ ତୋର କୁହୁକ ବିଦ୍ୟା ବଳରେ ତାହାଙ୍କୁ ବାଟରୁ ବଣା କରି ହୁଡ଼ାଇ ପାରିବୁ କି?
ସାନ ପୁଅ କହିଲା, ହଁ ବାପା, ମୁଁ ଏଇକ୍ଷଣି ଯାଉଛି। ଏହା କହି ସାନ ପୁଅ ନାରାୟଣ ବାଟେ ବାଟେ ଧାଇଁଲା ସେଇଆଡ଼େ। ସାନ କୁମାର ନାରାୟଣ ବାଟରେ ଯାଉ ଯାଉ କେତେ ଗୁଡ଼ାଏ ବଣବୁଦା ପଡ଼ିଲା। ସେଇ ଥାନଟି ଭଲ ଭାବି ରାଜାପୁଅ ସେଇଠି ତାର କବିତା ଖେଳାଇ ଦେଲା। ସେଇ ଥାନଟିରେ ଗୋଟିଏ ସୁନ୍ଦର ବଗିଚା ହୋଇଗଲା। ବଗିଚା ସାରା ନାନା ଜାତିର ରଙ୍ଗ ବେରଙ୍ଗ ଫୁଲ ଫୁଟି ଏମିତି ମହକୁଛି ଯେ ଅଦିନିଆ ବାଟୋଇ ବି ଦଣ୍ଡେ ସେଇ ବଗିଚା ଭିତରେ ବୁଲି ଆସିବାକୁ ମନ କରିବ। କଡ଼ମାନଙ୍କରେ କେତେ ଗୁଡ଼ିଏ ପାଣିର ଫୁଆରା, ପଥର ପରୀମାନଙ୍କ ମୁଣ୍ଡରୁ ଝରଝର ହୋଇ ପାଣିର ପିଚୁକାରି ବିଛୁଡ଼ି ହୋଇ ପଡ଼ୁଛି। ବଗିଚା ମଝିରେ ଗୋଟିଏ ବଡ଼ ଫୁଆରା, କୋଟିନିଗ ହୋଇଥିବା ପଥର ହାତୀ ଶୁଣ୍ଢରୁ ପାଣି ଛତା ଆକାରର ହୋଇ ଚାରିଆଡ଼କୁ ଝିରିଝିରି ହୋଇ ପଡ଼ୁଛି। ତା ଚାରିପାଖରେ ଗୋଲ କୁଣ୍ଡ, କୁଣ୍ଡ ବାହାର ପଟରେ ବସିବା ପାଇଁ ପଥରର ଆସନ ସବୁ ସଜା ହୋଇ ପରି ତିଆରି ହୋଇଛି। ବଗିଚା ଚାରି କୋଣରେ ଚାରିଟା କୃଷ୍ଣଚୂଡ଼ା ଗଛ। ଗଛ ଗୁଡ଼ାକ ଖାଲି ଫୁଲରେ ଲଦି ହୋଇଛି। ଭଳିକି ଭଳି ଚଢ଼େଇମାନେ ଡାଳରେ ବସି ସେମାନଙ୍କ କଅଁଳିଆ କଣ୍ଠରେ ମେଲି ଦେଉଛନ୍ତି ସରଲହଣୀ। ବଗିଚାରେ ମଲ୍ଲୀ, ଗୋଲାପ, ହେନା, ରଜନୀଗନ୍ଧା, ବଉଳ, ଚମ୍ପା, ସୁଗନ୍ଧଚାର, ନାଗେଶ୍ୱର, ସେବତୀ ଆହୁରି ଅନେକ ଜାତି ସୁବାସ ଫୁଲ ନେଛି ନେଛି ହୋଇ ଫୁଟିଛି। ସୁଗନ୍ଧରେ ପାଗଳା ହୋଇ ଭ୍ରମର ମହୁମାଛି ଆଉ ରଙ୍ଗୀନ ପ୍ରଜାପତିମାନେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଗୁଣୁ ଗୁଣୁ ଗୀତ ଗାଇ ଧାଁ ଧପଡ଼ କରି ବୁଲୁଛନ୍ତି। ବଗିଚାର ଆଗ ମୁଣ୍ଡରେ ଦିବ୍ୟ ସୁନ୍ଦର ଦୋତାଲା କୋଠାଟିଏ। ଜାଲିକାମ ଆଉ ଝରକାରେ ଚାରିପାଖ ଭରପୁର। ପୁଣି ନାଁ ତାର ମଳୟ ମହଲ। ବଗିଚା ପଛକୁ ଲାଗି ରଜାଙ୍କ ବେଣ୍ଟ ପୋଖରୀ। ମଝି ଦୀପଦଣ୍ଡରେ ଗଙ୍ଗା ମାତାଙ୍କର ଛୋଟ ମନ୍ଦିରଟିଏ। ପୋଖରୀ ପାଣି କାଚକେନ୍ଦୁ ପରି ନିର୍ମଳ। ଚାରିପଟରେ ଶଙ୍ଖ ମଲମଲ ପଥରର ପାହାଚ। ଗାଧୁଆ ତୁଠରେ ବୃନ୍ଦାବତୀଙ୍କ ଚଉରାଟିଏ। ଚାରି ଦିଗରେ ପବନ ଖାଇବାକୁ ଚାରିଟା ପଥର ବେଞ୍ଚ। ରୋଗୀଟିଏ ହେଲେ ବି ଲୋକର ମନ ହେବ ସେଇ ପୋଖରୀରେ ଗାଧୋଇବାକୁ। ରାଜା ବିକ୍ରମାଦିତ୍ୟଙ୍କ ପଟୁଆର ସେଇ ପର୍ଯ୍ୟନ୍ତ ଆସିଗଲାରୁ ଭୋଜରାଜାଙ୍କ ସାନ ପୁଅ କୁମାର ନାରାୟଣ ମହାରାଜାଙ୍କ ଛାମୁରେ ନମସ୍କାର କରି ଜଣାଇଲା, ମହାରାଜ, ମୁଁ ଭୋଜରାଜାଙ୍କ ସାନ ପୁଅ। ଛାମୁ ଏଇ ବାଟେ ଆସିବେ ବୋଲି ବାପା ମୋତେ ଏଇ ଥାନରେ ଜଗାଇ ରଖିଛନ୍ତି। ମହାରାଜାଙ୍କୁ ନିଶ୍ଚୟ ପଥକଷ୍ଟ ବାଧିବଣି। ଆସନ୍ତୁ, ଆମର ଏଇ ମଳୟ ମହଲରେ କିଛି କ୍ଷଣ ବିଶ୍ରାମ କରି ପୁଣି ଯାତ୍ରା କରିବେ। ଛାମୁଙ୍କର ପଟୁଆରରେ ଯେତେ ଲୋକ ଅଛନ୍ତି ସେମାନେ ସମସ୍ତେ ତା ଭିତରେ ରହିଯାଇ ପାରିବେ। ଭିତରକୁ ଭାରି ସୁନ୍ଦର ଫୁଲ ବଗିଚାଟାଏ ଅଛି। ତା ଭିତରେ ବି ହଜାର ହଜାର ଲୋକ ବସି ପବନ ସେବା କରିପାରିବେ। ବଗିଚା ପଛକୁ ଶଙ୍ଖ ମଲମଲ ପଥର ପାହାଚ, ଘେରା ବେଣ୍ଟ ପୋଖରୀଟିଏ। ସ୍ନାନ ମାଜଣା ଆଉ ସବୁ ନିତିଦିନିଆ କାମ ସାରିବାକୁ ଥାନଟି ଖୁବ୍ ଆନନ୍ଦ ଦେବ। ବିକ୍ରମାଦିତ୍ୟଙ୍କ ତା ମୁହଁକୁ ଅନାଇ ଅନାଇ ହସ ହସ ହୋଇ କ'ଣ କହିବାକୁ ଯାଉଥିଲେ। ଏତିକି ବେଳେ ବେତାଳ ଦୁହେଁ କାନ ପାଖରେ କହିଲେ, ରାଜା, ଆଗରେ ଯାହା ସବୁ ଦେଖୁଛ ସେଗୁଡ଼ାକ ତୁଚ୍ଛା ଭେଳିକି। ତୁମର ପଟୁଆର ଲୋକେ ସେଇ କୋଠାଘର ଭିତରେ ପଶିଲେ ତା ଛାତ ଭାଙ୍ଗି ପଡ଼ିବ। ସେ ବଗିଚାରେ ପଶିଲା ମାତ୍ରେ ବିରୁଡ଼ି ଆଉ ମହୁମାଛିମାନେ ଦଂଶି ପକାଇବେ। ଆପଣମାନେ ଶେଷ ଭାଗ 4ରେ ଶୁଣିପାରିବେ ବିକ୍ରମାଦିତ୍ୟଙ୍କ ବାହାଘର କଥା। ବାହାଘର ହେଇପାରୁଛି ନା ସେ କୁହୁକ ଜିତାରେ ଜିତୁଛନ୍ତି ନା ହାରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟ ବି ନିଶ୍ଚିନ୍ତ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଶୁଣିବା ପାଇଁ। ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ରଖିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।